ଜୟ ଜଗନ୍ନାଥ ୟୁଟ୍ୟୁବ ଫ୍ୟାମିଲି କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ କାହାଣୀଟେ ନେଇ ଆସିଛି। କାହାଣୀଟିର ନାଁ ହେଉଛି ଶଙ୍ଖାରି ବୁଢ଼ା। ତ ଚାଲନ୍ତୁ ଆଉ ଡେରି ନ କରି କାହାଣୀଟିକୁ ଆଗେଇ ନେବା। ଆରେ ତୁମେ ମାନେ ବଡ଼ ଚଗଲା ହେଲଣି ତ। ଏଠାରେ ବସ, ଆଜି ତୁମକୁ ଏକ ସୁନ୍ଦର ଗପ ଶୁଣାଉଛି। କ'ଣ କହୁଛ? ହଁ କାଶୀ ଚାଚି, ସେ ଗପଟିକୁ ଟିକେ ଥର ଆରମ୍ଭ କର। ଆରେ କହୁଛି ତେବେ ଶୁଣ। ବୈଶାଖ ମାସ ଉଦୁଉଦିଆ ଟାଣ ଖରାରେ 70-75 ବୟସର ବୁଢ଼ାଟିଏ, ଦାନ୍ତ ସବୁ ପଡ଼ି ଯାଇଥାଏ, ଚନ୍ଦାମୁଣ୍ଡ, ଛାତିରେ ବାଳ ସବୁ ପାଚି ଯାଇଥାଏ, ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ଗାଧୋଇଲା ପରି ଝାଳ ବହୁଥାଏ। ମୁଣ୍ଡରେ ଠେକା ଭିଡ଼ି ଏକ ଟୋକେଇ ମୁଣ୍ଡେଇ ଯାଇ ଏକ ଉଚ୍ଚା ପିଣ୍ଡାରେ ରଖିଦେଇ ନଥକିରି ହାଲିଆରେ ବସି ପଡ଼ିଲା। ସେ ଗାଁଟିର ନାମ ହେଲା ମଣିପୁର। ଗାଁ ମୁଣ୍ଡରେ ବଡ଼ ଧନୀ ଘର, ଚାଳ ଛପର ଘର ପିଣ୍ଡାରେ ବସିଥିବା ବୁଢ଼ାକୁ ଘରୁ ଆସି ଦାସୀ ଚିହ୍ନି ପଚାରିଲା, ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି? ବୁଢ଼ାଟି ହଁ ମାରି କହିଲା, ଟୋପାଏ ପାଣି ଦିଅନ୍ତୁ, ଖରାରେ ନା ତଣ୍ଟି ଶୁଖିଗଲାଣି। ଦାସୀ ଘରୁ ପାଣି ଢାଳେ ଆଣି ଦେବାରେ ବୁଢ଼ା ଏକାଥରକେ ପିଇ ସାରି ନିଶ୍ୱାସ ମାରି କହିଲା, ତୁମର ଧର୍ମ ହେବ। ସେତିକି ବେଳେ ଦାସୀ କହିଲା, ହଉ ଚାଲ, ବୋହୂ ସାଆନ୍ତାଣୀ ଡାକୁଛନ୍ତି, କେମିତିକା ଶଙ୍ଖା ଅଛି ଦେଖିବେ। ବୁଢ଼ା ଟୋକେଇଟି ନେଇ ଘର ଭିତରେ ରଖି ଠିଆ ହେଲା। ବୋହୂଟି ଭିତର ଦ୍ୱାର ଠାରେ ଦାସୀକୁ ଧୀରେ କହିଲା, କି ଶଙ୍ଖା ଆଣିଛନ୍ତି ମ? ଦାସୀ କହିଲା, ଏ ବୁଢ଼ା ମଣିଷକୁ ଏତେ ଲାଜ, ତୁମେ ଟୋକେଇରୁ ଆସି ଦେଖୁନ। କାଶୀ ଚାଚି, ବୋହୂ ସାଆନ୍ତାଣୀ ଦାସୀ ଆସି କହିବାରେ ଦେଖିଲେ, ଆଉ ତାପରେ କ'ଣ ହେଲା? ଆରେ ଶୁଣ କହୁଛି। ବୋହୂଟି ଓଢ଼ଣା ଅଧା ଟେକି ମୁରୁକି ମୁରୁକି ହସି ହସିକା ବାହାରି ଆସି ଟୋକେଇ ପାଖରେ ଦେଖିଲେ, ଆଉ ବୋହୂଟିର ମୁହଁଟି ଚମ୍ପା ଫୁଲ ପରି ଗୋରା, ଚାରି ଆଙ୍ଗୁଳି ଓସାର ନାଲି ପାଟ ଖଣ୍ଡିକ ଗୋଇଠି ଯାଏଁ ଲମ୍ବିଛି, ଆଉ ବୋହୂଟି କଞ୍ଚା ସୁନା ପରି ଗୋଟିଏ ଚାଉଳରେ ଗଢ଼ା ଦେହଟି ଫୁଟି ଦିଶୁଥାଏ। ବୁଢ଼ାର ଆଖି ପୁରି ଉଠିଲା। ଏଡ଼େ ସୁନ୍ଦର, ଏଡ଼େ ନିକ ବୋହୂଟିଏ ଏପରି କେବେ ଦେଖି ନାହିଁ। ବୁଢ଼ା ଆଖି ଫେରାଇ ପାରିଲା ନାହିଁ, ଏକ ଲୟରେ ଚାହିଁ ରହିଥାଏ। ବୁଢ଼ାର ଇଚ୍ଛା କ'ଣ, ବୁଢ଼ା ଆଖି ଫେରାଇ ପାରିଲା ନାହିଁ। କିଛି ସମୟ ପରେ ବୁଢ଼ାଟି ଆଖି ଖୋଲି କହିଲା, ମା, କି ଶଙ୍ଖା ନବୁ ନେ। ମା ବୋଲି ଡାକିଦେଲା କ୍ଷଣି ବୁଢ଼ାର ଛାତି କୁଣ୍ଢେମୋଟ ହୋଇଗଲା। ବୋହୂଟି ଲାଜ ଛାଡ଼ି ଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି। ବୁଢ଼ା କହିଲା, ନା ମା, ରଙ୍ଗ ଝଲିରି ବଉଳ ଫୁଲିଆ, ବିଛା ମାଳିଆ ଚୂନ ଟିପି ଟିପି ଅଛି, ଏଇଥିରୁ ଯାହା ନେବୁ ନେ ମା, ମୁଁ ଆସମାନ ତାରା ଶଙ୍ଖା ତିଆରି କରି ଆଣିଦେବି। ବୋହୂଟି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା, ହାତକୁ ହେବ କି ନାହିଁ ଭାବୁଥାଏ। ବୁଢ଼ା କହିଲା, ଦେ ମା, ହାତ ଦେ, ମୁଁ ଶଙ୍ଖା ପିନ୍ଧାଇ ଦେବି। ବୋହୂଟି ଲାଜରେ ହାତ ବଢ଼ାଇଲା। ବୁଢ଼ା କହିଲା, ମା, ମୋତେ ଲାଜ କରୁଛୁ? ମୁଁ ପରା ତୋର ପୁଅ। ପୁଅକୁ ମା ଲାଜ କରେ ନା କ'ଣ? ଦାସୀ ସେହି ସମୟରେ ଠୋ ଠୋ କରି ହସି କହିଲା, ବୋହୂ ସାଆନ୍ତାଣୀ, ଆଚ୍ଛା ବୁଢ଼ା ପୁଅଟିଏ ପାଇଲ ଏକା ତାଙ୍କ କପାଳରେ। ବୋହୂଟି ଟିକିଏ ହସି କହିଲା, ତୁମେ ଯା। ଆଉ ବୋହୂ ହାତଟି ବଢ଼ାଇଲା। କାଶୀ ଚାଚି, ବୋହୂ ସାଆନ୍ତାଣୀଙ୍କର ଏ ଶଙ୍ଖାରି କ'ଣ ପୁଅ ହେବ? ଆଉ ତାପରେ? ଆରେ ଶୁଣ କହୁଛି। ବୁଢ଼ା ବୋହୂର ହାତକୁ ଦେଖି କହିଲା, କେଡ଼େ
ଶଙ୍ଖା ପିନ୍ଧାନ୍ତି କି? ସେତିକି ବେଳେ ଘରର ସାଆନ୍ତାଣୀ ସେହିଠାରେ ଆସି ପହଞ୍ଚିଲେ। ଶାଶୁକୁ ଦେଖି ବୋହୂଟି ଓଢ଼ଣା ଟାଣି ଦେଲେ। ଶାଶୁ ଦାସୀକୁ ପଚାରି କହିଲେ, ଶଙ୍ଖା କିଣିଲ? ଦାସୀ କହିଲା, ହଁ ବୋହୂ ସାଆନ୍ତାଣୀ ମୁଠାଏ ଶଙ୍ଖା ନେବେ। ଶାଶୁ କହିଲେ, ଦାମ କେତେ ଦେବି? ବୁଢ଼ା କହିଲା, ଶଙ୍ଖା ମୁଠାକ କି ଦାମ? ମା ଥାଉ, ମୁଁ କ'ଣ ଦାମ ନେବି? ଶାଶୁ ଦାସୀକୁ ପଚାରିଲେ, କିଲୋ ମା କ'ଣ? ଦାସୀ ହସି ହସି କହିଲେ, ସେଇ ପିଲାଟି ବୋହୂ ସାଆନ୍ତାଣୀଙ୍କର ପୁଅ ହୋଇଛି। ଶାଶୁ ହସି ହସି କହିଲେ, ଏଥର ପଇସା ନେଇଯାଅ, ଆରଥର ପଛେ ସେମିତି ଦେଇଦେବ, ତମେ ଗରିବ ଲୋକ। ହଉ ପିଲାମାନେ, ଆଜି ଏଇ ଗପଟି ଏଇ ଅଧାରେ ଥାଉ, କାଲି ବାକିତିକ କହିବି। ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ରହୁଛୁ। ଜୟ ଜଗନ୍ନାଥ।